ମୟୂରଭଞ୍ଜରେ ଜମି ମାଫିଆଙ୍କ ଦୌରାତ୍ମ୍ୟ। ଜଗନ୍ନାଥଙ୍କୁ ବି ଛାଡ଼ିଲେନି ଜମି ଲୁଟେରା। ବାରିପଦା ହରିବଳଦେବଜୀଙ୍କ ହଜାର ହଜାର ଏକର ସମ୍ପତ୍ତି ଉପରେ ବେଆଇନ କବ୍ଜା। ହୋଟେଲ ମାଲିକଙ୍କଠୁ ନେଇ ମ୍ୟୁନିସିପାଲିଟି କେଳେଙ୍କାରୀରେ ସମ୍ପୃକ୍ତଙ୍କ ତାଲିକା ବେଶ ଲମ୍ବା। ମାଫିଆ ମାଲାମାଲ ଅଚଳାଚଳ ସମ୍ପତ୍ତି ଥାଇ ବି ଉପାସରେ ରହୁଛନ୍ତି ଠାକୁର। କାହିଁକି ଚୁପ୍ ଦେବୋତ୍ତର ବିଭାଗ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଖ୍ୟାତ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଙ୍କ ପୀଠ ବଡ଼ ଠାକୁର। ଏଥିପାଇଁ ତାଙ୍କ ସମ୍ପତ୍ତି ବି ଅମାପ। ଏଠାକାର ମନ୍ଦିର ସମେତ ମଠଗୁଡ଼ିକ ପାଇଁ 44,000 ଏକରୁ ଅଧିକ ଭୂସମ୍ପତ୍ତି ଏବଂ କୋଟି କୋଟି ଟଙ୍କା ମୂଲ୍ୟର ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ପ୍ରଦାନ କରିଥିଲେ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ଏଥିମଧ୍ୟରୁ କେବଳ ଜଗନ୍ନାଥ ମନ୍ଦିର ତଥା ଶ୍ରୀ ଶ୍ରୀ ହରିବଳଦେବଜୀଙ୍କ ନାଁରେ ଥିଲା 21,752 ଏକର ଜମି। ପରବର୍ତ୍ତୀ ସମୟରେ ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ଦେବୋତ୍ତର ବିଭାଗର ଦୁର୍ନୀତି ଯୋଗୁଁ ସୃଷ୍ଟି ହୋଇଛି ଅଭାବନୀୟ ସ୍ଥିତି। ପରିଚାଳନାଗତ ତ୍ରୁଟି ସାଙ୍ଗକୁ ବିଭାଗର ଅସାଧୁ ଅଧିକାରୀଙ୍କ ପାଇଁ କ୍ରମାଗତ ଭାବେ ଲୁଟ୍ ହୋଇ ଚାଲିଛି ଜଗନ୍ନାଥଙ୍କ ଜମି। ଇମିଡିଏଟ୍ ଗଭର୍ଣ୍ଣମେଣ୍ଟ କମିଶନର ଲାଗିକି ଜମି ଗୁଡ଼ାକ ନେଇକି ଆସନ୍ତୁ। ସେ ଯଦି ମାନେ ଭାରତର ନମ୍ବର ଏକ ଲୋକ ବି ସେ ଜମିକୁ ଅକ୍ତିଆର କରିଥିବ ତାହେଲେ ସେ ଜଗନ୍ନାଥଙ୍କ ଉପରେ ନୁହେଁ। ତାଙ୍କ ଜମିକୁ ଫେରାନ୍ତୁ। ଜଗନ୍ନାଥଙ୍କ ମନ୍ଦିରକୁ ଯେମିତି ମହାରାଜା କରିଥିଲେ, ମନୁମେଣ୍ଟସ୍କୁ ଯେମିତି ରଖାଯାଏ, ହେରିଟେଜ୍ ବିଲ୍ଡିଂକୁ ଯେମିତି ରଖାଯାଏ, ସେଇ ରକମ କରନ୍ତୁ। 5-star ହୋଟେଲ ଉନ୍ନତିକରଣ ନାମରେ କରନ୍ତୁନି, ବର୍ବାଦ କରିଦେଉଛନ୍ତି, ବର୍ବାଦ କରନ୍ତୁନି, ନହେଲେ ଆମେ ଆଉ ବେଶ ଦିନ ସହିବୁନି। ସେ ସରକାର ଯିଏ ବି ଥାଆନ୍ତୁ, ଅଫିସର ଯିଏ ବି ଥାଆନ୍ତୁ, ଆମେ ସେସବୁ କାମକୁ ହାତକୁ ନେଇଯିବୁ। ଠାକୁରଙ୍କ ଜମିକୁ କବ୍ଜା କରି ବହୁ ଲୋକ ଘର ତିଆରି କରିଛନ୍ତି। ନାମୀ ଦାମୀ ହୋଟେଲ ବି ଛିଡ଼ା ହୋଇଛି ଜଗନ୍ନାଥଙ୍କ ସମ୍ପତ୍ତି ଉପରେ। ବହୁ ଲୋକଙ୍କ ନାଁରେ ଦିଆଯାଇଥିବା ଲିଜ୍ ଅବଧି ସରିଥିଲେ ବି ଆଇନ ଅଦାଲତକୁ ଆଳ କରି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ବର୍ଷ ବର୍ଷ ଧରି ଦଖଲ କରୁଛନ୍ତି। ଆହୁରି ସାଂଘାତିକ କଥା ହେଲା କେତେକ ଜମି ଲୁଟେରା ତ ଚଞ୍ଚକତା କରି ବନ୍ଦୋବସ୍ତ ସମୟରେ ଠାକୁରଙ୍କ ଜମିକୁ ନିଜ ନାଁରେ କରାଇ ନେଇଛନ୍ତି, ଆଉ ସେହି ଜମିକୁ ପ୍ଲଟିଂ କରି ବିକ୍ରି କରି ମାଲାମାଲ ହେଉଛନ୍ତି। ମହାପ୍ରଭୁ ନାବାଳକ ହୋଇଥିବାରୁ ଏବଂ ଭୂ ବନ୍ଦୋବସ୍ତ ଆଇନ ଅନୁଯାୟୀ ଠାକୁରଙ୍କ ନାଁରେ ଥିବା ଦେବୋତ୍ତର ସମ୍ପତ୍ତି ବିକ୍ରି ବା ହସ୍ତାନ୍ତର ହୋଇପାରିବ ନାହିଁ, କିନ୍ତୁ ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଛି। ସରକାର ଆସିଛନ୍ତି, ହିନ୍ଦୁ ମଠ ମନ୍ଦିରର ସୁରକ୍ଷା ତାଙ୍କର ତ ମୁଖ୍ୟ ମୁଦ୍ଦା। ତ ଆମେ ଦାବି କରୁଛୁ ଏବଂ ଆଶା ବି ରଖିଛୁ ଯେ ଆମର କୌଣସି ଠାକୁରଙ୍କ ସମ୍ପତ୍ତି ଘୁରି ଆସିବ ଏବଂ ଠାକୁରଙ୍କ ରୀତିନୀତି ସୁଚାରୁ ରୂପେ ପରିଚାଳିତ ହେବ ଏବଂ ମଠ ମନ୍ଦିର ମାନେ ସ୍ଥିତିବାନ ହେବ ବୋଲି ଆମର ଆଶା ଅଛି। ହଁ, ଆପଣଙ୍କର ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ଖ୍ରୀଷ୍ଟିଆନ ଚର୍ଚ୍ଚଟା ଅଛି, ସେ ବହୁତ ମାତ୍ରାରେ ଜମି ମାଡ଼ିକି ବସିଛନ୍ତି। ଆମର ଦାବି ଠାକୁରଙ୍କ ସମ୍ପତ୍ତି ଉଦ୍ଧାର ହେବ, ଆଉ କିଛି ନାହିଁ। ଠାକୁର କାହାରି ଦାନର ପାତ୍ର ନୁହେଁ, ସରକାର ଦେଲେ ଖାଇବେ। ହଁ, ବହୁତ ସମ୍ପତ୍ତି ଅଛି, ଠାକୁର ବାସାରକୁ ଚଳିବେ। ଆହୁରି ଦୁର୍ଭାଗ୍ୟର କଥା, ହଜାର ହଜାର ଏକର ଭୂ ସମ୍ପତ୍ତି ଥାଇ ବି ବେଳେବେଳେ ଠାକୁର ଉପାସ ରହୁଛନ୍ତି। କେତେବେଳେ ମନ୍ଦିରରେ ରଙ୍ଗ ଦେବା ପାଇଁ ଅଭାବ, ତ କେତେବେଳେ ରଥଯାତ୍ରା ପାଇଁ ସୃଷ୍ଟି ହେଉଛି ଅଭାବ। ଠାକୁରଙ୍କ ଭୂ ସମ୍ପତ୍ତି ଉଦ୍ଧାର କରିବା ପାଇଁ ହାଇକୋର୍ଟ ଏବଂ ଦେବୋତ୍ତର କମିଶନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, କିନ୍ତୁ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ମୁଁ ଭାବୁଛି ଏ ସରକାର କିଛି ଗୋଟେ କରିବ, ବହୁତ ଆଶା ରଖିଛି ଏ ସରକାର ଆଟଲିଷ୍ଟ କିଛି ଉଦ୍ଧାର କରିକି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କିଛି କରୁ। ଜନସାଧାରଣଙ୍କ ପୁରା ଦାବି ରହିଛି, ମୟୂରଭଞ୍ଜ ସାରା ଦାବି ରହିଛି। ଏହି ମହାପ୍ରଭୁଙ୍କର ଜାଗା ବି ମଧ୍ୟ ବାଲେଶ୍ୱର ଅଛି, କଟକରେ ବି ଅଛି, ସେସବୁ ମଧ୍ୟ ଚିଠି ହେଇଛି। ଏକେ ନାୟକ ମାନ୍ୟବର କଲେକ୍ଟର 2001 ମସିହାରେ ଯେଉଁ ଇନକ୍ୱାରି କରିକି ରିପୋର୍ଟ ଦେଇଥିଲେ 800 ପେଜ୍ର, ସେ ମଧ୍ୟ ଫାଇଲ୍ ମଧ୍ୟ ସିଜ୍ କରିକି ବିଗତ 2020-2021 ମସିହା ଯେଉଁ କମିଶନର ଥିଲେ, ଦେବୋତ୍ତର ବିଭାଗର ଯେଉଁ କମିଶନର ଥିଲେ, ସିଏ ମଧ୍ୟ ସିଲ୍ କରିକି ନେଇକି ଯାଇକି ଇନକ୍ୱାରି ରିପୋର୍ଟ ବନେଇଥିଲେ। କିନ୍ତୁ ଯିଏ ବି ମାନେ ଅଫିସର ହେଉଛି, ଏସବୁ ପଦକ୍ଷେପ ନେବା ପାଇଁ ଆଗଭର ହେଉଛନ୍ତି, ତାଙ୍କୁ ପରବର୍ତ୍ତୀ ମଧ୍ୟ ଟ୍ରାନ୍ସଫର୍ କରିଦିଆଯାଉଛି। ବାରିପଦା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 2019 ନିର୍ବାଚନ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କିଛି ଆର୍ଥିକ ସହାୟତା ଘୋଷଣା କରି ଦାୟିତ୍ୱ ସାରିଦେଇଥିଲେ। ଅନ୍ୟପଟେ ମହାପ୍ରଭୁଙ୍କ ଚଳାଚଳ ଭୂସମ୍ପତ୍ତିର ପୁନରୁଦ୍ଧାର ନେଇ କୌଣସି ପଦକ୍ଷେପ ନିଆଯାଉନାହିଁ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।